ନମସ୍କାର ଜୟ ଜଗନ୍ନାଥ ଜୟ ଶ୍ରୀରାମ ଏତିକି କହିଲି କାହିଁକି ତା ରିଜନ୍ ହେଲା ଏନ୍ଏସ୍ସି ମାର୍କେଟ ନନ୍ଦ ଇଲେକ୍ଟ୍ରିକାଲ ସାମ୍ନାରେ ଗୋଟେ ଗାଈ ତାର ଜୀବନ ପଳେଇଛି ଆଉ ତା ଡେଡ୍ ବଡି କେତେ ସମୟ ହେଲା ଅଛି ଭଗବାନଙ୍କୁ ଜଣା ପ୍ରଶାସନିକ ଅଧିକାରୀ ଗୁଡ଼ା ଅଣ୍ଡର ଦି ମ୍ୟୁନିସିପାଲିଟି ଗୋ ସେବା ଗୋ ରକ୍ଷା ଗୋ ଏକ୍ସେଟ୍ରା ଏକ୍ସେଟ୍ରା ପାଇଁ ସଟନ୍ ଜିନିଷ କରିଛନ୍ତି ଯେଉଁଟା ଆପଣଙ୍କର ପୋଲିସ କଲୋନୀରେ ଅଣ୍ଡର ଦି ଛତ୍ର ଛାୟା ଅଫ୍ ଏନାଦର ଷ୍ଟାର କାଉନସେଲର ଚାଲିଛି କାଉନସିଲ ନମ୍ବର କି କାଉନସେଲରର ନାଁ ମୁଁ କହିବାକୁ ଚାହୁଁନି ନହେଲେ ଆସିକି ମୋ ଘର ଆଗରେ ଯଦି ପାଲା କଲେ ବହୁତ ଡୋଜରେ ପଡ଼ିଯିବ ଆଣ୍ଡ ଆଇ ଡୋଣ୍ଟ ୱାଣ୍ଟ ଟୁ ଟେକ୍ ଏନି ପେନ୍ସନ୍ ଫର୍ ମାଇ ସେଲ୍ଫ କିନ୍ତୁ ଏସବୁ ଯେଉଁ ପଟୁଆର କରୁଥିଲେ କ'ଣ ପାଇଁ ଏସବୁ ଜିନିଷ ଦେଖିବାକୁ ନ ମିଳୁ ବୋଲିକି ସବୁଆଡ଼େ ଗୋ ରକ୍ଷା ଗୋ ସେବା ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ ଚାଲିଛି ପ୍ରୋଟେକ୍ସନ୍ ଅଫ୍ କ୍ରୁଏଲିଟି ଏଗେନଷ୍ଟ ଆନିମଲ୍ ସବୁଆଡ଼େ ଚାଲିଛି କିନ୍ତୁ ଆପ୍ଲିକେବୁଲ କରିବା ପାଇଁ କେହି ନାହାନ୍ତି ଦିନ ପାଞ୍ଚଟା ପଇଁଚାଳିଶ 23/2/2024 ୱାଟର ମାର୍କ ବି ଅଛି ଭିଡ଼ିଓରେ ଦେଖନ୍ତୁ ଯେଉଁ ଭିଡ଼ିଓଟା ଚଲା ହେଇଛି କି ସେ ଗାଈର ଡେଡ୍ ବଡି ଉପରେ ଗୋଟେ କପଡ଼ାଟେ ବି ପକେଇବାକୁ ନାହିଁ ଆଣ୍ଡ ଷ୍ଟିଲ୍ ଆପଣମାନେ କହିବେ କି ଆମେ ସବୁ ଜିନିଷ ନିର୍ବାହ କରୁଛୁ ଏଜ୍ ଏ ସନାତନୀ ଦିସ୍ ଇଜ୍ ହାଉ ୱି ୱିଲ୍ ପ୍ରୋଟେକ୍ଟ ଆୱାର କଲ୍ଚର ଦିସ୍ ଇଜ୍ ହାଉ ୱି ୱିଲ୍ ପ୍ରୋଟେକ୍ଟ ଆୱାର ଲେଗେସି ଅର୍ ଦିସ୍ ଇଜ୍ ଏ ମକେରି ଗୋଇଙ୍ଗ ଅନ୍ ଭିଡ଼ିଓ ଯଦି ସେୟାର କରିବା ଲାୟକ ଅଛି ଭରପୁର ମାତ୍ରାରେ ସେୟାର କରନ୍ତୁ ଫେସବୁକ୍ରେ ଯଦି ଦେଖୁଛନ୍ତି ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଟିଲ୍ ଦେନ୍ ହ୍ୟାଭ୍ କମ୍ପାସନ୍ ଟୁୱାର୍ଡ୍ସ ଆନିମଲ୍ ଆଣ୍ଡ ଟ୍ରାଏ ଟୁ ସେଭ୍ ଦେମ୍